ପୂର୍ବର ଯେଉଁ ସାଂସଦ ଥିଲେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କୌଣସି ଗୋଟିଏ ଦିନ ବି ୱାର୍ଡ଼କୁ ଆସିନାହାନ୍ତି ବୋଲି ଲୋକମାନଙ୍କର ଅଭିଯୋଗ ସେମାନେ ମ୍ୟାଡ଼ାମ୍କୁ କହୁଛନ୍ତି ଯେ ସେ ମ୍ୟାଡ଼ାମ୍ଟା ଦେଖିବାକୁ ବି କେମିତି ଏଭଳିଆ ବି କ୍ୱେଶ୍ଚିନ୍ କହୁଛନ୍ତି ସୁଶାନ୍ତ ଭାଇଙ୍କର ହଉ କି ମନୋଜ ଭାଇଙ୍କର ହଉ ଆଜି ପଚାରି ଆସୁଛନ୍ତି କେମିତି ଲାଗୁଛି ଲୋକଙ୍କର କେଉଁଭଳି ଭାବରେ ମତ ରହୁଛି ଦେଖନ୍ତୁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି କାରଣ ବାପୁ ଭାଇ ପାଞ୍ଚ ବର୍ଷ କାଳ ସେମାନଙ୍କ ସହିତ ଅଛନ୍ତି ସେମାନଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ଆସି ଠିଆ ହୋଇଛନ୍ତି ଆଉ ବାକି ରହିଲା ମନ୍ମଥ ଭାଇଙ୍କ କଥା ପୂର୍ବର ଯେଉଁ ସାଂସଦ ଥିଲେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କୌଣସି ଗୋଟିଏ ଦିନ ବି ୱାର୍ଡ଼କୁ ଆସିନାହାନ୍ତି ବୋଲି ଲୋକମାନଙ୍କର ଅଭିଯୋଗ ସେମାନେ ମ୍ୟାଡ଼ାମ୍କୁ କହୁଛନ୍ତି ଯେ ସେ ମ୍ୟାଡ଼ାମ୍ଟା ଦେଖିବାକୁ ବି କେମିତି ଏଭଳିଆ ବି କ୍ୱେଶ୍ଚିନ୍ କହୁଛନ୍ତି ତେଣୁକରି ହଁ ସାଂସଦ ମ୍ୟାଡ଼ାମ୍କୁ ତେଣୁକରି ମୁଁ ଭାବୁଛି ଏଥର ଯେଉଁ ମନ୍ମଥ ରାଉତରାୟ ଯେଉଁ ଆସିଛନ୍ତି ସୁର ରାଉତରାୟ ପୁଅ ହିସାବରେ ସେ ଆସିଛନ୍ତି ଆମର ଏଠି ଆମର ନବୀନ ବାବୁ ତାଙ୍କୁ ଆଶୀର୍ବାଦ କରିଛନ୍ତି ସେ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ବିଜୟ ଲାଭ କରିବେ ଏବଂ ତାଙ୍କର ବ୍ୟବହାରଟା ଅତି ଉତ୍ତମ ମନ୍ମଥ ସାର୍ଙ୍କର ବ୍ୟବହାରଟା ଅତି ଉତ୍ତମ କିନ୍ତୁ ଅପରାଜିତା ମ୍ୟାଡ଼ାମ୍ଙ୍କର ବ୍ୟବହାରରେ ଲୋକମାନେ କ୍ଷୁବ୍ଧ ଅଛନ୍ତି ଡାଇରେକ୍ଟ ବି କହୁଛନ୍ତି ସେ ଭଲରେ ଲୋକମାନଙ୍କ ସହିତ କଥା ବି ହୁଅନ୍ତି ନାହିଁ କିନ୍ତୁ ମନ୍ମଥ ରାଉତରାୟ କିଛି ଦିନ ମଧ୍ୟରେ ଲୋକଙ୍କ ହୃଦୟରେ ବସିଗଲେଣି ଆଉ ସବୁଠାରୁ ବଡ଼ କଥା ହେଉଛି ସେ କାମ କରିବେ ବୋଲି ଲୋକମାନେ ନିଶ୍ଚିନ୍ତ ଭାବରେ ଭାବୁଛନ୍ତି ତେଣୁ ଏବେ ଲୋକ କିଛି ଲୋକ ଅଭିଯୋଗ କରିଥିଲେ ଯେମିତି ହଂସପାଳ ବ୍ରିଜ୍ ହେଉ ଆଜି ଯାଏଁ ମଧ୍ୟ କମ୍ପ୍ଲିଟ୍ ହୋଇପାରିଲା ନାହିଁ ଏମିତି କେତେଟା ଓଭର୍ ବ୍ରିଜ୍ ଅଛି ଯେଉଁଟାକି ସାଂସଦ କରିଛନ୍ତି ତ ଯାଏଁ କମ୍ପ୍ଲିଟ୍ ହୋଇପାରିଲାନି ସେଇ ଉପରେ ବର୍ତ୍ତମାନ ଆପଣ କ'ଣ କହିବେ କି କାମ ହେଉଛି କାମ ହୋଇପାରୁନି ଦେଖନ୍ତୁ ମ୍ୟାଡ଼ାମ୍ ତ ଆସିକି ବୁଲି ବୁଲିକି କିଛି ଥଣ୍ଡା ପାଣି ଲଗାଇଦେଲେ ତାଙ୍କର ଯୋଗ୍ୟତା ସେତିକି ବୋଲି ସେ ପରିଚୟ ଦେଇଦେଲେ ଥଣ୍ଡା ମେସିନ୍ ଲଗାଇଦେଲେ ଲୋକମାନେ ଯାହା ହେଉ କିଛି ଥଣ୍ଡା ପାଣି ପିଇକି କାଳେ ଯେଉଁ ରାଗଟା ଅଛି ଥଣ୍ଡା ହୋଇଯିବ ସେ ହିସାବରେ ବୋଧହୁଏ ଥଣ୍ଡା ପାଣିଟା ଲଗାଇଦେଲେ କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଓଭରବ୍ରିଜ୍ କାମ ଏଥର ନିଶ୍ଚିନ୍ତ ମନ୍ମଥ ରାଉତରାୟ ଆସିବେ ଯେଉଁ ଯେଉଁ ଅଧା ଅଧା କାମ ଅଛି ସେ ତାକୁ ନିଶ୍ଚିନ୍ତ ଭାବରେ ଦିଲ୍ଲୀ ଦରବାରରେ ପହଞ୍ଚାଇକି ସେ କାମ କରିବେ ଆମର ଯେଉଁ ପଟା ବଣ୍ଟା ହେଲା ବସ୍ତି ବାସିନ୍ଦାକୁ ମ୍ୟାଡ଼ାମ୍ ଆମର ଜଙ୍ଗଲ ଜମିଗୁଡ଼ାକ ସବୁ ଚିଠି ମାଧ୍ୟମରେ ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ କାଳେ ପପୁଲାର ଅଧିକା ହୋଇଯାଉଛି ଲୋକମାନଙ୍କର ସୁଖ ଦୁଃଖରେ ସେ କେତେ ସାମିଲ ଏଉଥିରୁ ଆପଣ ଜାଣନ୍ତୁ କିନ୍ତୁ ମନ୍ମଥ ରାଉତରାୟ ଚିନ୍ତା କରିଛନ୍ତି ଲୋକମାନଙ୍କ ପାଖରେ ଶପଥ କରିଛନ୍ତି ଯେ ସେ ଏନି ହାଉ ଲୋକମାନଙ୍କୁ ପଟ୍ଟା ବଣ୍ଟିବେ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି ଲୋକମାନଙ୍କର ସମସ୍ୟା ନେଇ ଦିଲ୍ଲୀରେ ପହଞ୍ଚାଇବେ ଏବଂ ନିଶ୍ଚିନ୍ତ ଭାବରେ ସେ ଲୋକମାନଙ୍କର ସେବା ପାଇଁକି 100କୁ 100% ନିଜର ସମୟ ଦେବେ